ଇଣ୍ଟେନସନ କଣ ଦେଉଛୁ? ହାତ ଗୋଡ ଯଦି ଟିକେ କାଟିଦେବୁ ନା ତୁ ପ୍ରାଣ ଖାଇଦେ ହେଲା। ହଁ ହ୍ୟାଲୋ ହ୍ୟାଲୋ ହଁ ଆଲୋ କୁ କଣ କରୁଛୁ କଣ କରୁଛୁ? ଏ ମେଡିକାଲ ଆସିଥିଲି ଏଇଟା ବ୍ୟାଣ୍ଡେଜ କରିବା ପାଇଁ ହାତଟା। କୋଡା ପ୍ରତିଦିନ ଯୋ ହାତଟା ତମ ପାଇଁ କାଟି ଦେଇଛି ନା? ହଁ ଯେ କଣ ବି କାଟିଲୁ କାଟିଲି ଦେଖିଲି ମୋ ଆଲୋକ ତା ବର୍ଷାକୁ ଛାଡ଼ିକିରି କେତେ ସୁନ୍ଦର ସୁଟିଂ କରୁଛନ୍ତି ଆଉ ବର୍ଷାର ଇଜ୍ଜତ ଉପରେ ଆଞ୍ଚ ଆସିଲା ଭଳିଆ ସବୁ କମେଣ୍ଟ କରୁଛନ୍ତି। ତ ମେଡିକାଲ ଦୋକାନ ପାଖରେ ବସିଛୁ। କୋଉ ହାତରେ କାଟିଛୁ? ଯୋଉ ହାତରେ କାଟିଲେ ଆପଣଙ୍କର କ'ଣ ଅସୁବିଧା? ମୁଁ ଯୋଉ ହାତରେ କାଟିଲେ କ'ଣ ହେଇଗଲା? ତମେ ତ ସୁଟିଂ ସାଇଡ଼ରେ ଏନ୍ଜୟ କରୁଛ ନା, ଯୋ କଥା ଦେଇକି କଥା ରଖିପାରୁନ ନା? ଆପଣ ବୋଲି କାହିଁ କହିବି ମୁଁ ଏଠି ଲୋକ କଣ? ଚାଲ ଚାଲ କିଛି ନାହିଁ, ଆପଣ ହେଇଗଲେ ନାହିଁ। ତମର ସକାଳୁ ଏବେ କଲ କରିବା ମନେ ପଡିଲା କି? ହଉ ରେ ବାବା ଯଦି ହାତ କାଟିଛୁ ମନେ ପଡିଲା କି? ଏ ବର୍ଷା ଆଲୋକ ଭାଇ ମରିଥିଲେ କଲ କରିଥାନ୍ତ କି? କହୁଥିଲ ନା ମରିଗଲେ ତିନିଦିନ ତ ମଢ ରଖିକିରି ତତେ ଦେଖି ଚାହିଁ ବୋଲି କାଲି ରାତିରେ କହୁଥିଲ ଟି? ଆଜି ଏତେ ସବୁ ହେଲା ପରେ ଖାଇ ପିଇକି ଏନ୍ଜୟ କରି ସାରିଲା ପରେ କଲ କରୁଛ ମତେ? ଶୁଣେ, ଖାଇନି ହେଲେ ଏବେ ପର୍ଯ୍ୟନ୍ତ ଖାଇନି, ସିଗାରେଟ୍ ଟାଣୁଛି ହେଲା, ତତେ ଖାଇନି, ମତେ ବହୁତ ଭୋକ ବି ହେଲାଣି, ଖାଇନି।